ଆଗକୁ ପଦକ୍ଷେପ ନେବୁ। ଆମେ ସମସ୍ତେ ଅଛି, କୌଣସି ତ ସବୁଆଡ଼ୁ ହାରାସ ହେଇକିରି ସମସ୍ତେ ଏକଜୁଟ ହେଇଛୁ, ଯେତେ ସବୁ ଇଏ ଯୁବପିଢ଼ି କି ଛୋଟ ପିଲା ଯାହା ସବୁ ମର୍ଡ଼ର ହେଇଛି, ସରକାର କିଛି ବୁଝୁନାହାନ୍ତି, ସମସ୍ତେ ଏକଜୁଟ ହେଇଛୁ। ତେଣିକି ମିଳିମିଶିକି ସମସ୍ତେ ଗୋଟେ ନିହାତି ପଦକ୍ଷେପ ନେବୁ, ଯଦି ସରକାର କିଛି ନ ଶୁଣନ୍ତି ମିଳିମିଶି ପଦକ୍ଷେପ ନେବୁ, ଆଉ ଆଗକୁ ଏଇ ଇଏରେ ତଦନ୍ତ ଜାରି ରଖିବୁ। ଆଉ ଚୁପ୍ ହୋଇ ବସିଲେ ତ ଆମକୁ ନ୍ୟାୟ କେହି ଦେବେନି ନା, ସରକାର ଦେବେନି, ସେ ତାଙ୍କର ସେମିତି ଚୁପ୍ ହୋଇକି ବସି ଯାଉଛନ୍ତି। ଆଉ ତମ ପରିବାର ତମର ଧ୍ୱଂସ ହୋଇଗଲେ କେତେ, ତମର ସବୁ ଚାଲିଗଲେ କେତେ, ସରକାର ବୁଝୁଛି ନା ଏସ୍ପି ବୁଝୁଛି ନା ଥାନାବାଲା ବୁଝୁଛନ୍ତି ନା କେହି ବୁଝୁଛନ୍ତି, କେହି ବୁଝିବାର ନାହିଁ। ବିନା ତଦନ୍ତରେ ଫାଇନାଲ ରିପୋର୍ଟ କରୁଛନ୍ତି। ଆମେ ଯେତେବେଳେ ଏତଲା ଦେଲୁ, ଏତଲା ଗ୍ରହଣ କଲେନି, ଏତଲା ରେଷ୍ଟ କଲେନି, ଏତଲାକୁ ରେଷ୍ଟ ନ କରିକିରି ଫାଇନାଲ 6 ମାସ କୋର୍ଟରେ କେସ୍ କଲୁ, କୋର୍ଟ ଦେଲା 6 ମାସ ଭିତରେ ରିପୋର୍ଟ ଦିଅ, ସେ 6 ମାସ ଭିତରେ କିଛି ତଦନ୍ତ ନକରି ଫାଇନାଲ ରିପୋର୍ଟ ପଠାଇଦେଲେ। ଆମେ ସେ ଥାନାବାଲା ଆମ ଦାସ ବାବୁକୁ ଆମ ଇନଭେଷ୍ଟିଗେସନ ଅଫିସରକୁ ପଚାରିଲା ବେଳକୁ ତମେ ସିଏ ଆସିକି କହୁଛନ୍ତି ଆଇଆଇସିକି ଦେଖା ସାର୍ଙ୍କୁ ଦେଖା କର। ଏଇଭଳିଆ ଘଟଣା ସବୁ ଚାଲିଛି, ତାଙ୍କ ଉପରେ ସବୁ ରହିଲେ, ତାଙ୍କର ମେନ୍ ରହିଲେ ସରକାର, ରହିଲେ ତାଙ୍କର ମୁରବୀ, ଯାହା ସରକାର କହିବେ, ଯାହା ଶାସକ ଦଳ ନେତା ସବୁ କହିବେ, ସେମାନେ ସେଇ ବାଟରେ ପୋଲିସ ବାଲା ଚାଲିବେ। ଇଏ ତାଙ୍କର ଗୁଣ୍ଡା ପଇସା ଦରମା ଦେଉଛନ୍ତି, ଗୁଣ୍ଡା ପୋଷିଛନ୍ତି ସବୁ, ଆଉ ଆଉ ସାଧାରଣ ଲୋକ ଗରିବ ଲୋକଙ୍କ ପାଇଁ କେହି ସରକାର ନାହିଁ କି ପୋଲିସ ବାଲା ନାହିଁ କି କେଉଁଠି ଦେଶର ନ୍ୟାୟ ବି ନାହିଁ ନା କିଛି ବି ନାହିଁ ଗରିବ ଲୋକଙ୍କ ପାଇଁ। ଗରିବ ଲୋକ ଏମିତି ହନ୍ତସନ୍ତ ହେଇ ହେଇ ଏଠୁ ସେଥିପାଇଁ ଦୌଡ଼ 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 ଦୌଡ଼ି ହାରାସ ହେଇ ବାଟଘାଟେ ପଡ଼ି ମରିଯିବେ କେତେବେଳେ, ଆଉ କିଛି ପାଇବେନି ସୁଫଳ ମୋତେ ଯାହା ଜଣାଯାଉଛି। ମୁଁ ବର୍ଷେ 9-10 ମାସ ହେଇଗଲା ଦୌଡ଼ିଛି କଟକ ଭୁବନେଶ୍ୱର ଆଡ଼କୁ ସାଡ଼କୁ ଦୌଡ଼ି ଦୌଡ଼ ଦୌଡ଼ ଦୌଡ଼ି, ମୋର ଚୋପା ଛାଡ଼ିଲାଣି, ମୋ ଘରେ ରୋଷେଇବାସ ନାହିଁ, ଆମେ ବାପ ମା 3 ଜଣ ଆମେ ପୁରା ରାତିରେ ଖାଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ, ଆମେ ପୁରା ନିରାଶ ହେଇଗଲୁଣୁ। କିନ୍ତୁ ଜଗତସିଂହପୁର ଏସ୍ପି ଏଥିରେ କିଛି କହିବାକୁ ରାଜି ନୁହନ୍ତି, ତାଙ୍କର କ'ଣ ସ୍ୱାର୍ଥ ରହୁଛି ଜାଣି। ଏସ୍ପି ଯେତେବେଳେ କହୁଛନ୍ତି ଗୋଟେ 2ଟି ପିଲା ଆସୁଥିଲେ, ଗୋଟେ ପିଲା ଯେତେବେଳେ ମରିଗଲା, ଆଉ ଗୋଟେ ପିଲାର ସେମିତି ତ ସିଭିଅର ଇଞ୍ଜୋର୍ଡ଼ ହେବା କଥା, ସେ ପିଲାର କିଛି ହେଇନି ନା, ସେ ଏସ୍ସିପି ମେଡ଼ିକାଲକୁ ଯେଉଁ ଯାଇଛି ସାଙ୍ଗେ ସାଙ୍ଗେ ରାତିରେ 12ଟାରେ ଯାଇଛି, 6:15ରେ ଡିସଚାର୍ଜ ହେଇଛି 21 ତାରିଖ ଦିନ, ତା ଗାଁରେ ସମସ୍ତେ ତାକୁ ଦେଖିଛନ୍ତି, ଘରେ ତା ଘରେ ବି ସାଙ୍ଗସାଥି ଭେଟିଛନ୍ତି, ତାକୁ ବି ଭଲ ଭଲ ଲୋକ ଯାଇ ତାଙ୍କ ଘରେ ଭେଟିଛନ୍ତି, ସେ ବଜାରରେ ଚାଲିକି ବୁଲୁଥିବାର ଦେଖିଛନ୍ତି। ଏସ୍ପି କହୁଛନ୍ତି ଯେ ସେ ପିଲା ଏଞ୍ଜୋର୍ଡ଼ ହେଇଥିଲା, ଏସ୍ପି 15 ଦିନ କୁମାରେ ଥିଲା, କିନ୍ତୁ ଆମେ ଏସ୍ସିପି ମେଡ଼ିକାଲରୁ ସବୁ କପି ବାହାର କରିକି ଆଣିଲୁ, ତା ଦେହରେ ବି କୌଣସି ଇଏ ତଦନ୍ତ କରୁନାହାନ୍ତି ନା। ପିଲାର ଫୋନ୍କୁ ପାଇଥିଲେ, ସେ ଯେଉଁ ମେନ୍ ଆକ୍ୟୁଜର ଫୋନ୍କୁ ପାଇଥିଲେ, ତାକୁ ବି ତଦନ୍ତ ପରିସରକୁ ନେଲେନି ନା। ସେ ପିଲାଙ୍କୁ ଗୋଟେ ପିଲା ମରିଗଲା, ଗୋଟେ ପିଲାର କିଛି ହେଲାନି, ତାକୁ ନେଇକି ତଦନ୍ତ କରିବା କଥା, ତାକୁ ବି ତଦନ୍ତ ପରିସରକୁ ଆଣିଲେନି। ଏ ସବୁ ପଇସାପତ୍ର ଖାଇଦେଉଛନ୍ତି, ଉପରୁ ପ୍ରେସର ପକାଇ ଦେଇକିରି ସେମାନେ ଚୁପଚାପ ହେଇ ରହୁଛନ୍ତି। ତମର ପରିବାର ଧ୍ୱଂସ ହେଇଗଲେ କେତେ, ତମେ ମରିଗଲେ କେତେ, କେହି ଶୁଣିବାର ନାହିଁ। ମୁଁ ପ୍ରଥମେ ଆସିଥିଲି ଧାରଣା ଦେବାକୁ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଏଠି ନିବାସକୁ ଆସିଥିଲି, ସେଠେଇ ମୋତେ ଘିନି ଆସିଲେ, ରାଜ୍ୟପାଳଙ୍କ ପାଖକୁ ଗଲି ଲେଖା ଦେଲି, ସେଠୁ ମୁଁ ଘିନି ଆସିଲେ ଏଠେଇ କହିଲେ, ଡିସିପି ଉମାଶଙ୍କର ଦାସ କହିଲେ ତମେ ଯାଅ ଆଉ ତମ କଥା ବୁଝିବେ। ଆମ କୁଜଙ୍ଗ ଆଇଆଇସି ପାରଟୁଡ଼ୁ ଆସି ପହଞ୍ଚିଗଲେ, ତାଙ୍କ ସାଙ୍ଗରେ ଆମକୁ ବୁଝାସୁଝା କରି ପଠାଇଦେଲେ ପଠାଇଦେଲେ ତାପରେ ବି ଆମ କଥା ଆମେ ଯାଇକି ପଚାରିଲା ବେଳକୁ ଆଇଆଇସି କହିଲା ଆମେ ମୁଁ ଏସବୁ କିଛି ବୁଝିପାରିବିନି, କହିପାରିବିନି। ସେ ବି କୌଣସି ମିଡ଼ିଆକୁ ତଥ୍ୟ ଦେଉନାହାନ୍ତି, କିନ୍ତୁ ଆମକୁ ଏଠୁ ବୁଝାସୁଝା କରିକି ନେଲେ ଯେ ତମକୁ ତଦନ୍ତ କରିବୁ, ତମକୁ ନେଇକିରି କାଳିଆ ଜେନା ଯେଉଁ କୁଖ୍ୟାତ ଅପରାଧୀ କାଳିଆ ଜେନା, ଜଗତସିଂହପୁରର କାଳିଆ ଜେନା ମୋ ପୁଅକୁ ମାରିଛି, ସେଇ ଷଡ଼ଯନ୍ତ୍ର କରିକିରି ଆମର ଗଣ୍ଡଗୋଳିଆ କେସ୍ରୁ ଟଙ୍କା ଖାଇ ଏଠୁ ତାକୁ କାଳିଆ ଜେନା ଆଣିକିରି ଷଡ଼ଯନ୍ତ୍ର କରିକିରି ଆଣିଛି, ସେ ଅରୁଣ ପଟ୍ଟନାୟକ ଦ୍ୱାରା ତାକୁ ମାରିଛନ୍ତି, ମାରିକିରି ପକାଇଛନ୍ତି, ତା ଦେହରେ ଭୁତୁମୁଣ୍ଡି ପିଲା 4 ଜଣ ସାମିଲ ଅଛନ୍ତି, ସେ ତାଙ୍କୁ ସବୁ କେହି ନେଇକିରି ତଦନ୍ତ କରୁନାହାନ୍ତି ନା, ଖାଲି ତାଙ୍କୁ ଯାଇ ଆସାମୀମାନଙ୍କୁ ପଚାରି ଦେଇକିରି ଚୁପ୍ ହୋଇକି ରହୁଛନ୍ତି। ଆଉ ଆସାମୀମାନେ କ'ଣ ତାଙ୍କୁ ମର୍ଡ଼ର ଯିଏ କରିଥିବ ସେ ମାନିବେ ଆମେ ମର୍ଡ଼ର କରିଛୁ ବୋଲି? ସେମାନେ ଆଉ ତଦନ୍ତ ପରିସରକୁ ନେଉନାହାନ୍ତି, ଫୋନ୍ କଲ୍ ବାହାର କରୁନାହାନ୍ତି ନା, ମେଡ଼ିକାଲ ଯାଞ୍ଚ କରୁନାହାନ୍ତି କି ଆଉ କୌଣସି ସାକ୍ଷୀମାନଙ୍କ ତଥ୍ୟକୁ ଗ୍ରହଣ କରୁନାହାନ୍ତି, କିଛି ନ କରିକିରି ଫାଇନାଲ ରିପୋର୍ଟ କରିଦେଇକିରି ଚୁପ୍ ହୋଇକିରି କୁଜଙ୍ଗ ଆଇଆଇସି ଦିଲୀପ ସାହୁ ଆଉ ଆମ ଇନଭେଷ୍ଟିଗେସନ ଅଫିସର ଦାସ ବାବୁ ତିର୍ତ୍ତୋଲର ନାୟକ ବାବୁ
ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଏଥିରେ ସମସ୍ତେ ପଇସା ଖାଇଛନ୍ତି, ଉପରକୁ ଧରିକି ପ୍ରେସର ପକାଇଛନ୍ତି। ଯିଏ ମେନ୍ ଆକ୍ୟୁଜ୍ ଅରୁଣ ପଟ୍ଟନାୟକ, ତା ବାପା ଜଣେ ପୁଲିସ କର୍ମଚାରୀ ହେଇଥିବାରୁ, ବଡ଼ କର୍ମଚାରୀ ହେଇଥିବାରୁ ସେ ତାରି କଥାରେ ପ୍ରଭାବିତ ହେଇ ସେ ଏଗୁଡ଼ାକ ସବୁ ଭିଆଉଛନ୍ତି ବସନ୍ତ ନାୟକ କଥାରେ। ଆଉ କୌଣସି ତଦନ୍ତ ନେଇନାହାନ୍ତି, ଏମିତି ଫାଇନାଲ୍ ରିପୋର୍ଟ କରିଦେଇକିରି ଆମକୁ ଭୁଆଁ ବୁଲାଉଛନ୍ତି, ଆଉ କିଛି ଶୁଣୁନାହାନ୍ତି, ଫୋନ୍ କଲ୍ ବାହାର କରୁନାହାନ୍ତି। ଆଉ ଆମେ ସମୁଦ୍ର ପ୍ରିୟଦର୍ଶୀକି ବି କହିଥିଲୁ, ଫୋନ୍ କରିଥିଲୁ, ସିଏ କହିଥିଲେ ଆସି ଦେଖା କରିବାକୁ, ଯେମିତି ଫୋନ୍ କଲୁ ସିଏ କହିଲେ ସିଏ IIC ପଠାଇଦେଲେ, ଯେଉଁ ଏ ଯେଉଁ SP ଯେଉଁ ପଠାଇଦେଲେ ଫାଇନାଲ୍ ରିପୋର୍ଟ, ସେଇଆକୁ ଦେଖିକିରି କହିଲେ ତମେ ଏଠି କ'ଣ ଟାଉଟରୀ କରୁଛ, ଆଉ ଏଠି ସିଏ ପିଲା ତ ଆକ୍ସିଡେଣ୍ଟ ଶିକାର ହେଇଥିଲା, ତମ ପିଲା ତ ଆକ୍ସିଡେଣ୍ଟରେ ଯାଇଛି, ଆକ୍ସିଡେଣ୍ଟ ହେଲା, କୌଣସି ଶରୀରରେ କ୍ଷତି ନାହିଁ, ଖାଲି କାନମୁଣ୍ଡା ଏପଟ ସେପଟ କଣା ମୁଣ୍ଡକୁ ବାଡ଼େଇକି ଫଟେଇଛନ୍ତି, ଆଉ ଶରୀରରେ କିଛି କ୍ଷତି ନାହିଁ, ସାର୍ଟ ପ୍ୟାଣ୍ଟ ଚିରିଛି, ଗାଡ଼ି MVI କହିଲା ଯେ ଗାଡ଼ି କୌଣସି ଦୁର୍ଘଟଣା ଗାଡ଼ି ନୁହେଁ, ଗାଡ଼ି ବି ସେଠୁ ଯେଉଁ ଗାଡ଼ି ବି ପକାଇକିରି ଏତଲା କରିଥିଲେ, ସେ ଗାଡ଼ି ମାଲିକ କହିଲା ମୋ ଗାଡ଼ି ସେପଟେ ଯାଇନି। ଆଉ ଯଦି ଆକ୍ସିଡେଣ୍ଟ ହେଲା ସେମାନେ ଗାଡ଼ି ଖୋଜିକି ବାହାର କରୁନାହାନ୍ତି କାହିଁକି, 2 ବର୍ଷ ହେଇଗଲା ଆସି, ଯଦି ଆକ୍ସିଡେଣ୍ଟ ସେ ଗାଡ଼ି ବାହାର କରନ୍ତୁ ତୁରନ୍ତ, ନଚେତ ନାହିଁ ଗାଡ଼ି ଯଦି ନଦେବେ ଆମେ ସେ ପୋଲିସଙ୍କ ନାଁରେ ବି କେସ୍ କରିବୁ।